हेलो हाय जय श्री कृष्णा केमित अच्छे समस्ते समस्ते निहाती भल थे मुकृष्णा पाखे ये प्रार्थना कर समस्ते भल रुतु एबे तो पूरा खरा गरम रे कहतुनि पूरा दिन पूरा बकबाद हो जाए बाहर को गले तो आहुरी खराब हो जाए तो आम कल बाहर को जाइलु तो बाहर आसला मो फेस पूरा नष्ट कह ग से खरारे होची तार माने खरा ता सहित माने ओलिया डस्ट सब किछ मो फेस रे पूरा बर्बाद कर दे मो फेस पूरा देखा जाउची नाही पूरा ड्राई देखा जाउची गुटे ग्लो देखा जाउ नाही फेस पूरा जेहेतु बाहर को गले एबे जो खराब माने समय रे ना जे भी बाहर को जीवन ता फेस पूरा बर्बाद हो जाउ एपटे झाल सेपटे ये आउ होची पूरा मुह पूरा बर्बाद हो जाउची तो मुझे आपण मानते सेयार करी कि गरम दिन में किपर आप फेस को केयर करेंगे आँची मु कौन केयर करे से देखी आपण मैंने भी ट्राई करेंगे बेनिफिट मिले आपण मानक कारण सब पार्लर जाकि ब्लीच फेसियल करवा आटा के मात्रा रे माने बेनिफिट हम से तो हाँ माने सांगे सांगे पूरा रिजल्ट देख ग्लो आसब फेस पूरा आसा केते दिन जिते दिन आम करूब किंतु आमे जो नेचुराली जिनस को आम यूज करूँ ना से आमपाई सबुदिन बेनिफिट हम हाँ टाइम लगे कि सब तार साइड इफेक्ट नपण मैंने पार्लर को जी से ब्लीच करेंगे फेसियल करेंगे से तो फेस पूरा किसी दिन पूरा बहुत भल देखा किंतु धीरे धीरे पूरा फेस रही मानने भितर उपर सबकि स्किन आम पूरा मानते खराब हो आसो तेणुतापेक्षा आम नेचुराल जिनस आम पाखे घर सबकि मानने सामग्री मिले कि नहीं कि आम जब घर से व्यवहार करवा तो सहीटा आमपाई बहुत भल रेजल्ट देव तो मुझे आपँ देखी कारण मुझे बाहर को जाती तो मुझे खरारे मो मुह पूरा खराब हो जाए तो मास्क पिंधिले भी फिर भी आम फेस पूरा खराब हो जाए मोर तो पूरा नाई ग्लो देखा ना कि देखा पूरा ओलिया ओलिया लगुच मत तो मुझे मो फेस केमी कौन लगे कौन समय लगे आम फेस मतलब सेफ रही आम बाहर को भी जाऊना तो भी आम फेस को केयर करवा दरकार ताकि सब ई रू आम को आम फेस को ये कारण फेसटा ही इम्पोर्टाट कह ग समस्त तो आज मुझे सेयार करी कौन कौन ये करुच्ची लगे भी मो फेस आपण मन को भी देखेबी आउ कल भी आम जा बाहर को तो मुझे किसी भी वीडियो क्लिप्स रखी जोड़ी आपण मानक मझे मझे देखेबी तो चलते आज देखिए कौन कौन फेस लगे आपण मैंने भी सीटा घर ट्राए करेंगे निहाती बेनिफिट पाए चलो कम बाहर आसिक बुलवा अपेक्षा घरे पखाड़ खाई शरीर जो मजा ये बुलवार बहुत कष्ट मुझे कम हिरो देख पड़े मो फेस कौन है पूरा बर्बाद खरारे पूरा धूली मोली सब मो फेस जाकि चिपकी जाए ओ गॉड मो भागटा पी दे मो भागटा पी दे पियोनी पियोनी तुम थंडा अच्छे ना फॉर्मालिटी मेंटेन कर ले बोली एते भी दो की कथा है गुडा जान जाचिया कथा ना जन जाचिया जदी मु फॉर्मालिटी मेंटेन में टिके देबी ते पूरा भी दबो ताले बड़ बादियो डबल पीस को था ओ त लाउ टिके पी दियो ता पी गयो तमे तमे पी न तो जा तमे देह भल लगन पियो न तमे फर्स्ट स्टेप अप्लाई करबी मो फेस रे होचे से जे टमाटर टमाटर को म एंती काटी दे छी सेटा को मो स्क्रब करबी मो फेस रे टमाटर आम फेस पे बहुत मतलब कह गले फायदा हम जब आम डेली डेली यूज करवा डेली ना जी विक्रे थे भी जब मानने मुहरें जब आम स्क्रब करूँ तेल टमाटर बहुत फायदा द्वारा जो कह जी ब्राइटनेस कम हो जाइ व्हाइटनेस बढ़ाया चाहूँ कि डार्क सर्कल आ जाइए
ଆମର ଫେସ୍ର କିଛି ଓପନ୍ ପୋର୍ସ ଅଛି ଯେଉଁଟାକି ଆମର ଛୋଟ ଛୋଟ ରୁମରେ ଗୋଟେ ଗୋଟେ ଛିଦ୍ର ଯେଉଁଟାକି ଆମର ଡଷ୍ଟ ଭିତରେ ପଶିଯାଏ, ତାକୁ ସିଏ ରିମୁଭ୍ କରିବ ଯଦି ଆମେ ତାକୁ ସ୍କ୍ରବ୍ କରିବୁ। ଟମାଟୋ ତ କଞ୍ଚା ଖାଇଲେ ତ ବହୁତ ବେନିଫିଟ୍, ଏଇଟା ତ ସମସ୍ତେ ଜାଣିଛନ୍ତି। ସେଇ ଅନୁସାରେ ଆମ ଫେସ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ମାନେ ଡେଲି ନହେଲେ ବି ଯଦି ଆମେ ଦୁଇ ତିନି ଥରକୁ ଥରେ କରିବୁ, ତିନି ଦିନକୁ ଥରେ ଯଦି ଆମେ ୟାକୁ ସ୍କ୍ରବ୍ କରିବୁ, ତ ସେଇଟା ବହୁତ ବ୍ଲିଚ୍ ଭଳିଆ କାମ କରିବ। କହିବାକୁ ଗଲେ ଏଇଟା ଯେଉଁ ନେଚୁରାଲ, ଯଦି ଆମେ ଟମାଟରକୁ ଆମ ମୁହଁରେ କ୍ଲିନ୍ ମାନେ ବ୍ଲିଚ୍ କରିବୁ, ମାନେ ସରି ଯେ ସ୍କ୍ରବ୍ କରିବୁ, ତାହେଲେ ଏଇଟା ବ୍ଲିଚ୍ ଭଳିଆ କାମ କରିବ। ତ ମୁଁ ଏଇଟାକୁ ଆଜି ବ୍ଲିଚ୍ ମାନେ ବ୍ଲିଚ୍ ହିସାବରେ ହିଁ ନେବି, କାରଣ ଟମାଟର ବହୁତ ବେନିଫିଟ୍, ଯେଉଁମାନେ କରୁଥିବେ ସେମାନେ ଜାଣିବି ଥିବେ। ତ ମୁଁ ସେଥିରେ ଟିକିଏ ଚିନି ମିଶାଇବି, କାରଣ ଚିନିଟା ବି ଚିନି ମିଶାଇଲେ ଆମର ଯେଉଁ ଡଷ୍ଟ ସବୁ ଭିତରେ ଥାଏ ସେଇଟା ରିମୁଭ୍ ହୋଇଯିବ। ତ ତାକୁ ଫାଳେ ଏମିତି କାଟି ନେଇଛି ମୁଁ ଟମାଟରକୁ, ତାପରେ ସେଥିରେ ମୁଁ ଟିକିଏ ସୁଗର ଦେବି, ମତଲବ ଚିନି ଦେବି। ଆମେ ବ୍ଲିଚ୍ କରିବା ଅପେକ୍ଷା ଯଦି ଆମେ ଏଇଭଳିଆ ଡେଲି ୟୁଜ୍ କରିବୁ, ବେଶୀ ସମୟ ଲାଗିବନି, ଜଷ୍ଟ ଆମେ ତାକୁ ଯଦି ଏମିତି କିଛି ସମୟ ପାଇଁ ଏମିତି ସ୍କ୍ରବ୍ କରିକି ଯଦି ଆମେ 20 ମିନିଟ୍ ଟାଇମ୍ ଦେଇପାରିବୁ, ତାହେଲେ ଆମକୁ କୌଣସି କେମିକାଲ ଜିନିଷ ଦରକାର ପଡ଼ିବନି। ଆମ ଫେସ୍ ଏମିତିରେ ହିଁ ଗ୍ଲୋ କରିବ। ଟମାଟୋ ଲଗାଇଲେ ଯାହାର ବି କେମିକାଲ ଦ୍ୱାରା ଫେସ୍ ପୁରା ଖରାପ ହୋଇଯାଇଥିବ ନା, ତା'ର ଗ୍ଲୋ ଆସିଯିବ। ଆଖି ତଳେ ଯଦି ଡାର୍କ ସର୍କଲ୍ ବି ଆସିଯାଇଥିବ ନା, ବହୁତ ଫାଇଦା ହେବ ଯଦି ଟମାଟର ୟୁଜ୍ କରିବେ। ଆମେ ସମସ୍ତେ ଆଜିକାଲି କହୁଛୁ କାହିଁ ଆମେ ଏତେ ଟାଇମ୍ ଦେବୁ, କ୍ରିମ୍ ଆଣି ଲଗାଇଦେବୁ, ଆମ ଫେସ୍ ପୁରା ମସ୍ତ ଦେଖାଯିବ, କିନ୍ତୁ ନ୍ୟାଚୁରାଲି ଜିନିଷ ଯେତିକି ବେନିଫିଟ୍ ଦେବ, କେମିକାଲରେ କେଉଁଠି ଅଛି କହିଲେ। ତ ଆମେ ଏଭଳିଆ ଟିକିଏ ତାକୁ ସ୍କ୍ରବ୍ କରିଦେବା। ଯାହାର ବେଶୀ ଡାର୍କ ହଲ୍କା ଆସିଯାଇଥିବ ନା, ଯଦି ବ୍ଲାକ୍ ସ୍ପଟ୍ ଆସିଯାଇଥିବ ବ୍ରଣ ଦ୍ୱାରା, ତ ସେମାନେ ଟିକିଏ ବେଶୀ ଚିନି ଆଡ଼୍ କରିବେ, ତ ଭଲ ହେବ। ଆପଣ ଯଦି ମାସରେ ଗୋଟେ ମାସ ୟୁଜ୍ କରନ୍ତୁ, ତା'ର ବେନିଫିଟ୍ ଆପେ ଆପେ ଜାଣିପାରିବେ। ତ ମୁଁ ଏଥିରେ ଆଉ ଟିକିଏ ଚିନି ଆଡ଼୍ କରିଲି, ଆଉ ଏଇ ଜାଗାରେ ଆମର ବ୍ଲାକ୍ ସ୍ପଟ୍ ବେଶୀ ଦେଖାଯାଏ, ମୋର ଅଠୁ କୋଣରେ, ଏଠି ନାକ ଇଏରେ, ତ ଏଟାରେ ଭଲ ଭାବରେ ସ୍କ୍ରବ୍ କରିବେ। ଆରେ ପାଟି ଭିତରେ ପଶିଲା ନା କ'ଣ, ମିଠା ମିଠା ଲାଗୁଛି। ତ ଏଇଟା ଆପଣ କରିସାରିଲା ପରେ ମିନିମମ 20 ମିନିଟ୍ ଛାଡ଼ିଦେବେ, ତାପରେ ଆପଣଙ୍କୁ ଉଷୁମ ଯଦି ପାରିବେ ତ ଉଷୁମ ପାଣିରେ ଟିକେ ଟାୱେଲ ଗୋଟେ ମତଲବ ଅଦା କରିକି ତାକୁ ଫେସ୍ରେ କିଛି ସମୟ ଷ୍ଟିମ୍ ଦେଇଦେବେ, ଆହୁରି ବହୁତ ବଢ଼ିଆ। ନଚେତ 20 ମିନିଟ୍ ଛାଡ଼ି ସାରିଲା ପରେ ହାଲକା ଗରମ ପାଣି, ବିଶେଷ ଗରମ ପାଣି ନ ହୋଇନଥିବ, ଜଷ୍ଟ ହାଲକା, ତାକୁ ଆପଣ ଫେସ୍ରେ ଲଗାଇ ପାରିବେ। ତା'ପରେ ହାଲକା ଗରମ ପାଣି, ପାଣିଗୁଡ଼ା ପଶିଯାଉଛି, ଜୁସ୍ ଗୁଡ଼ା ରସ ସରି ସେଇ, ତ ହାଲକା ଉଷୁମ ପାଣିରେ ଆପଣଙ୍କୁ ଧୋଇପାରିବେ, ନହେଲେ ଷ୍ଟିମ୍ ବି ଦେଇପାରିବେ। ତ ମୁଁ 20 ମିନିଟ୍ ଛାଡ଼ିଦେବି, ଛାଡ଼ିଲା ପରେ ମୁଁ ମୋ ଫେସ୍କୁ ଧୋଇକି ମୁଁ ସେକେଣ୍ଡ କ'ଣ ୟୁଜ୍ କରୁଛି ସେଇଟା ବି ଦେଖିବି। ତ 20 ମିନିଟ୍ ପରେ ଦେଖିବି ମୁଁ ଏଠି ଯେଉଁଠି ଖାଉଥିଲେ ଆମେ ସେଇଠି ଗୋଟେ ଜାଗାରେ ଗୋଟେ ଜିନିଷ ଦେଖୁଛି, ସମସ୍ତଙ୍କୁ ଦେଖନ୍ତୁ, ଦେଖୁଛନ୍ତି ତ ମିଙ୍ଗୁ ଭଗବାନ ଇଚ୍ଛା ତ ହେଉଛି ତଳି ଆଣିବାକୁ, ବର୍ତ୍ତମାନ ଘର କାଳ ହେଇନି, ମୋତେ ତ ଗୋଡ଼େଇକି ଗୋଟେ ଓହୋ, ଆକୁ ତ ଲୁଣ ଦେଇକି ଖାଇବାରେ ଯେଉଁ ମଜା, ଆହା ଛାଡ଼ ମନ ମାରିକି ପଳେଇବା, କାହିଁକି ନା ଏଇଟା ଆମର ନୁହଁ, ଆମ ହିରୋ ପୁରା ପର୍ସ ଦେବାକୁ ରେଡ଼ି ହେଉଛନ୍ତି, ପର୍ସ ଦେଉଛ ନାଇଁ, ଭଲକି ଦିଅ, ଟିକେ ସ୍ମାଇଲ୍ କର, କ'ଣ ଆଖି ଗୁଡ଼ା ଛୋଟ ଛୋଟ ହେଉଥିବ, ବଡ଼ ବଡ଼ ଆଖି କର, ମିନ୍ ଦେଖାଯିବ କ'ଣ ଉଠିଲି, ହଁ ଉଠିଛି ତ ଏଇଟା ଭିଡ଼ିଓ, ଆରେ ବାପରେ, ଆରେ ଖୁସି ହେବା କଥା ମୁଁ ତୁମର ଫଟୋ ଉଠାଉଛି, ସରି ଭିଡ଼ିଓ କରୁଛି ବା, ଦେଖିବ ଆଉ ଦୁଃଖୀ ହେବା ଲୋକ, ହିରୋଇନଙ୍କ ବସିଛ ଟାଇଲ ମାରୁଛ, ମୁଁ ଫେସ୍ଟାକୁ ଧୋଇ ସାରିଛି 20 ମିନିଟ୍ ହେଇଗଲା, ରଖିଲୁ।
ବହୁତ କିଛି ମାତ୍ରାରେ ଫେସ୍ ଆପଣଙ୍କର ଦେଖନ୍ତୁ, ଜଣେ କହିବେନି ଯେ ଗୋଟେ ଦିନରୁ ଲଗେଇଦେଲେ ପୁରା ଫେସ୍ କ୍ଲିଅର୍ ଆସିଯିବା ଦରକାର, ସେମିତି ନାହିଁ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ମୋର ଆକ୍ଚୁଆଲି ମୁହଁ ଟିକେ ଖରାପ ହୋଇଯାଇଥିଲା, ତ ଟିକେ ସ୍କ୍ରବ୍ କଲା ପରେ ଟିକେ ମୋତେ ଭଲ ଲାଗୁଛି। ତ ମୋ ଷ୍ଟେପ୍ ଟୁ ହେଉଛି କ୍ଷୀର ସର ଆଉ ହଳଦୀ। କ୍ଷୀର ତ ଏମିତିରେ ଦେହ ପାଇଁ କେତେ ଭଲ ଆପଣମାନେ ସମସ୍ତେ ଜାଣିଥିବେ, ମୋତେ କହିବାକୁ ପଡ଼ିବ ନାହିଁ। ସେ ଅନୁସାରେ ସର, କ୍ଷୀରର ସର ଅଧିକାଂଶ ବେଳେ ମୁଁ କ୍ଷୀର ସର ହିଁ ମାରେ। କହିବାକୁ ଗଲେ ମୁଁ ଡେଲି ଟିକେ ନା ଟିକେ ମାରେ। କ୍ଷୀର ସର ମଶ୍ଚରାଇଜର୍ କରେ ମାନେ ଫେସ୍କୁ, ମାନେ କୌଣସି ପ୍ରକାର ମଶ୍ଚରାଇଜ୍ କ୍ରିମ୍ ହିଁ ଦରକାର ପଡ଼ିବନି, କାହିଁକି ଆମେ ଯଦି କ୍ଷୀର ସରଟା ମାରିଲେ ମୁହଁରେ ଗ୍ଲୋ କରେ, ବ୍ରାଇଟନେସ୍ ବଢ଼ାଏ, ଗୋଟେ ମତଲବ ଲାଗେ କି ମାନେ ବଡିରେ ପୁରା ମାନେ ଫେସ୍ଟା ପୁରା ଗ୍ଲୋ ହିଁ କରିବ, ଯେତେ ମାନେ କ୍ରିମ୍ ଲଗାନ୍ତୁ ଯାହା ବି କରନ୍ତୁ। କିନ୍ତୁ ନ୍ୟାଚୁରାଲି କହିବାକୁ ଗଲେ କ୍ଷୀର ସର ହିଁ ବହୁତ ବେନିଫିଟ୍ ଦିଏ, ଆଉ ଏମିତିରେ ତ ହଳଦୀ ତ ଆମ କହିବାକୁ ଗଲେ ଆଗରୁ ସମସ୍ତେ ହଳଦୀ ହିଁ ବିଶେଷ ୟୁଜ୍ କରୁଥିଲେ। ଏବେ ଯେତେ ସବୁ କ୍ରିମ୍ କେମିକାଲ ବାହାରିଲାଣି ତ ସେସବୁକୁ ସବୁ ସମସ୍ତେ ଇଗ୍ନୋର ହିଁ କରିସାରିଲେଣି। ତ ମୁଁ କିନ୍ତୁ କ୍ଷୀର ସର ସବୁବେଳେ ଲଗାଏ, ଏଇଟା ହେଉଛି ମୋର ଫାଷ୍ଟ, ମୁଁ ଡେଲି ସେଇଟା ଲଗାଏ। ଆଉ ତା ସହିତ ମୁଁ ହଳଦୀ ହଳଦୀ ବି ମିଶାଇକି ମୁଁ ଫେସ୍ରେ ଲଗାଇବି, ତାକି ମୋତେ ଆଉ ଟିକେ ଭଲ ମୋ ଫେସ୍କୁ ଟିକେ ମୋର ଯେତିକି ବି ମାନେ କାଲି ଯେଉଁ ସବୁ ଖରାରେ ଯାଇକି ମୋ ଫେସ୍ ଯେତିକି ସବୁ ବ୍ୟାଣ୍ଡ ବାଜିଛି ନା ସବୁ ଠିକ୍ କରିଦେବ। ତ ମୁଁ ତାକୁ ଏମିତି କରିଦେଇଛି, ତ ତାକୁ ଏବେ ଲଗାଇବି। ବେଶୀ କିଛି କଷ୍ଟ କାମ ନାହିଁ, ଫିର୍ ବି ଆମେ ଯଦି ଏତିକି କାମ ଆମେ ଘରେ ନିଜେ କରିବୁ ତ ଆମକୁ ପାର୍ଲର ଯିବାକୁ ହିଁ ପଡ଼ିବନି। ଆମେ ବ୍ଲିଚ୍ କରିବୁ, ପଇସା ଖର୍ଚ୍ଚ କରିବୁ, ତାପରେ ଯେତେବେଳେ ମୁହଁରେ ବ୍ୟାଣ୍ଡ ବାଜିବ ନା ଫେସ୍ରେ ଯେତେବେଳେ ପିମ୍ପଲ୍ ବାହାରିବ ସେତେବେଳେ ତ ଭାଇ ବଡ଼ କଷ୍ଟ। ଯାହା ତାକୁ ଲଗାଇକି ସେମିତି ଅଧଘଣ୍ଟେ ଛାଡ଼ିଦେବେ, ତାପରେ ତାକୁ ଫେସ୍ଟାକୁ ଭଲ ଭାବରେ ଧୋଇଦେବେ। ଏମିତି ୱିକ୍ରେ ଥରେ କି ଦୁଇଥର କଲା ପରେ ଫେସ୍ର ପରିବର୍ତ୍ତନ ଅଟୋମେଟିକାଲି ଆପଣ ଜାଣିପାରିବେ। ମୁଁ କିନ୍ତୁ ବିଶେଷ କରି କ୍ରିମ୍ ଅପେକ୍ଷା ଘରେ ଯେତେବେଳେ ମୁଁ ଘରେ ରୁହେ ମୁଁ କୌଣସି ପ୍ରକାର କ୍ରିମ୍ ୟୁଜ୍ କରେ ନାହିଁ, କାରଣ ମୋତେ ଏମିତିରେ ବି ଘରେ ରହିକି କ୍ରିମ୍ ଲଗାଇବାକୁ ପସନ୍ଦ ନୁହଁ। ମୁଁ କିନ୍ତୁ ହଁ ଏସବୁ ଲଗାଏ, କ୍ଷୀର ସର, ହଳଦୀ, ଏଲୋଭେରା ଜେଲ୍। ଏଲୋଭେରା ଜେଲ୍ ବି ଲଗାଇଲେ ଖାସ କରିକି ସମର୍ ଟାଇମ୍ରେ ତ ଆହୁରି ବହୁତ ଭଲ, କାହିଁକିନା ଏଲୋଭେରା ଜେଲ୍ ମାନେ ବହୁତ ପ୍ରକାର ସବୁକିଛି, ଆମ ହେୟାର୍ ପାଇଁ ବି ଭଲ, ଆମର ମାନେ ପେଟ ପାଇଁ ବି ଭଲ, ଫେସ୍ ପାଇଁ ବି ଭଲ। ମାନେ ଯଦି ଏଲୋଭେରା ଜେଲ୍ ୟୁଜ୍ ବି କରିବେ ତାହେଲେ ଆପଣଙ୍କର ଯାହାର କେମିକାଲ ବ୍ରଣ ଏସବୁର ଚିହ୍ନ ହୋଇଯାଏ, ବହୁତ ଜଣଙ୍କର ଗାଲରେ ଚିହ୍ନ ହୋଇଯାଏ, ଡାର୍କ ସ୍ପଟ୍ କଲର୍ ହୋଇଯାଇଥାଏ। ଏଲୋଭେରା ଜେଲ୍ ତ ସବୁଠୁ ନମ୍ବର ୱାନ୍ ଫାଇଦା ମାନେ ହେଉଛି ଏଲୋଭେରା ଜେଲ୍, ସେଟା ଯଦି ଆପଣ ୟୁଜ୍ କରିବେ ତ ବହୁତ ବଢ଼ିଆ। ତ ସେଠାରେ ଅଧିକ ଜିନିଷ ଆପଣଙ୍କର ପୁରା କହିଗଲେ ଯାହାର ବ୍ୟାଣ୍ଡ ବାଜିଥିବ ନା ଫେସ୍ରେ ତ ସେଇଟା ପୁରା ଠିକ୍ କରିଦେବ। ତ ମୁଁ ପୁରା ଲଗାଇଦେଲି ଫେସ୍ରେ, ଏବେ ମୁଁ ଆକୁ ପୁରା ଶୁଖିବା ପାଇଁ ଛାଡ଼ିଦେବି। ଅଧଘଣ୍ଟେ ପରେ ବି ପୁରା ଶୁଖିଯିବ, ଶୁଖିଗଲା ପରେ ମୁଁ ତାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇଦେବି, ଏପରେ ସୁମ୍ବର ଦରକାର ପଡ଼ିବନି। ତାପରେ ମୋ ଫେସ୍ରେ କେମିତି ଦେଖାଯାଉଛି ମୁଁ ଆସିକି ଦେଖିବି। ଓକେ, ତ ୱେଟ୍ ଏବେ ଦେଖିପାରୁଥିବେ କେମିତି ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବେନିଫିଟ୍ ମିଳିବ। ମିନିମମ୍ ୱିକ୍ରେ ଦୁଇଥର ୟୁଜ୍ କରିବେ। ତ ମୁଁ ଏବେ ପୁରା ଫ୍ରେସ୍ ହିସ ଅଛି, ଏବେ ମୁଁ ଗୋଲାପ ଜଳ ଲଗାଇବି ଡାବର, ଆଉ ଟିକେ ଫେସ୍କୁ ଟିକେ ଆଉ ଟିକେ ରଖିବା ପାଇଁ। ଘରେ କିଛି କ୍ରିମ୍ ବଦଳର ହାଲକା ଗୋଲାପ ଜଳ ଲଗାଇଦେବେ, ରାତିରେ ବି ଲଗାଇକି ଶୋଇଲେ ଆହୁରି ବହୁତ ବଢ଼ିଆ। ତ କେମିତି ଲାଗିଲା ଆପଣଙ୍କୁ ମୋର ଦୁଇଟା ଟିପ୍ସ, ଆପଣ ବ୍ୟବହାର କରନ୍ତୁ, ଆପଣ କହିବେ ମୋତେ କେମିତି ଆପଣଙ୍କର ବେନିଫିଟ୍ ମିଳୁଛି କି ନାହିଁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ ବି କରିବେ, ଆଉ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ ବି କରିବେ, ଆଉ ସାଇଡ଼୍ରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲ, ବାଏ, ଜୟ ଶ୍ରୀ କୃଷ୍ଣ।